ପରେ ମେଗା ପ୍ରକଳ୍ପରେ ଚଞ୍ଚକତାର ଖୋଲିଲା ପୋଲ। ତେଲେଙ୍ଗାନା କମ୍ପାନୀ ପ୍ରେମରେ ଥିଲେ ବିଜେଡି ନେତା ଓ ବାବୁ। କମ୍ପାନୀ ହାତରେ କାମ ଟେକି ଦେଇଥିଲେ ବିଜେଡି ସରକାର। ସାମ୍ନାକୁ ଆସିଲା ବିଜୁ ଜନତା ଦଳର ଅଳ ଓଡ଼ିଆ ପ୍ରୀତି। ଏନ୍ସିଆର କମ୍ପାନୀ ଚଳାଇଛି ମନମୁଖୀ କାମ, ଶୁଦ୍ଧ ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ। 24 ବର୍ଷର ନବୀନ ସରକାର ଲୋକଙ୍କ ପାଇଁ ସାଜିଥିଲେ ଦାଉ। ତତ୍କାଳୀନ ବିଜେଡି ସରକାରଙ୍କ ଅଡ଼ଓଡ଼ିଆ ଠିକାଦାର ପ୍ରୀତି ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା, ଆଉ ଶୁଦ୍ଧ ପିଇବା ପାଣି ଟୋପେ ପାଇବା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଆଉ ଖୋଲିଛି ବିଜେଡି ସରକାରଙ୍କ ଅଣଓଡ଼ିଆ ଠିକାଦାର ପ୍ରେମର ପୋଲ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗଣ୍ଡର୍ଦା ପଞ୍ଚାୟତରେ 270 କୋଟି ଟଙ୍କା ବିନିମୟରେ ଚାଲିଥିବା ମେଗା ପ୍ରକଳ୍ପକୁ ବିଜେଡି ଦଳର ସରକାରୀ ବାବୁମାନେ ଚଞ୍ଚକତା କରି ତେଲେଙ୍ଗାନାର ଏନ୍ସିଆର କମ୍ପାନୀକୁ ଏହାର ଟେଣ୍ଡର ଦେଇଛନ୍ତି। ଏ ମେଗା ପ୍ରକଳ୍ପ ମାଧ୍ୟମରେ 20ଟି ପଞ୍ଚାୟତ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ଟେଣ୍ଡରରେ ଉଲ୍ଲେଖ ରହିଛି। ହେଲେ ଏପର୍ଯ୍ୟନ୍ତ କାମ ସରିନାହିଁ, ଏପରିକି ନିମ୍ନମାନର କାମକୁ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଲେଶ୍ୱର ସାଂସଦ। ନିଶ୍ଚିତ ଭାବରେ ଇଏ ମୋହନ ମାଝୀଙ୍କ ସରକାର, ମୋହନ ସରକାର ନିଶ୍ଚିତ ଭାବରେ ଯଦି ନିମ୍ନମାନର କାମ ହେଉଥିବ କି କୌଣସି ପ୍ରକାର ଜାଲିଆତି ହେଉଥିବ, ନିଶ୍ଚିତ ଭାବରେ ସେ ଠିକାଦାର ଦଣ୍ଡ ପାଇବ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିନି, ଏଣୁ ତେଣୁ ଆମେ ଶୁଣୁଛୁ। ଆମେ ଦୁଇଟା ଯାକ କାମକୁ ରିଭ୍ୟୁ କରିବୁ, ନୀଳଗିରିରେ ବି ଗୋଟେ ହେଉଛି, ତାକୁ ଆମେ ରିଭ୍ୟୁ କରିବୁ। ସେପାଇଁ ଦେଖିବା ତଥ୍ୟ ଆଧାରରେ ଡକେଇକି ବିଭାଗୀୟ ଯନ୍ତ୍ରୀଙ୍କୁ ରିଭ୍ୟୁ କରିବ। ଏବେ ବି ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି ବାଲେଶ୍ୱରବାସୀ। ପାନୀୟ ଜଳ ଯୋଗାଣ ପାଇଁ ଜିଲ୍ଲାରେ 3ଟି ସ୍ଥାନରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ମେଗା ପ୍ରକଳ୍ପ ମାଧ୍ୟମରେ କାମ ଚାଲିଛି। ନୀଳଗିରିରେ 2ଟି ଓ ରେମୁଣାରେ ଗୋଟିଏ। 3ଟି ପ୍ରକଳ୍ପର ବାବଦକୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହୋଇଛି, ମାତ୍ର ଏଯାଏଁ ଗାଁ ଲୋକେ ବିଶୁଦ୍ଧ ପାଣି ବୁନ୍ଦାଏ ପାଇପାରିଲେନି। ପାଣିର ସମସ୍ୟା ଅଛି, ଅଧା ଲୋକ ପାଣି ପାଉଛନ୍ତି, ଅଧା ଲୋକ ପାଣି ପାଇପାରୁନାହାନ୍ତି। ଇଏ ତ କହିଲେଣି ବର୍ଷ ହେଲା, ଇଏ ତ 15 ଦିନ ମାସ ହେଲା କାମ, ଏଇ ତୋଡ଼ାତୋଡ଼ି ଚାଲିଛି, ଟାଙ୍କି କାମ ନା ହେଇନାହିଁ। ପୂର୍ବ ସରକାରଙ୍କ ଅଣଓଡ଼ିଆ ପ୍ରୀତି ପାଇଁ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ନୂଆ ସରକାର ସମସ୍ୟାର ସମାଧାନ କରି ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବେ ବୋଲି ଆଶା ରଖିଛନ୍ତି ବାଲେଶ୍ୱରବାସୀ। ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମାଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।